ନବବର୍ଷ 2021ର ଶୁଭେଚ୍ଛା ସହ ସୁପ୍ରଭାତ ପିଲାମାନେ। ଆଜି ଆମେ ପଢ଼ିବା ଆମ ହସ ଖୁସି ବହିର ଷଷ୍ଠ ଅଧ୍ୟାୟ ପାଠ ନମ୍ବର 6 କ'ଣ ଅଛି ଦେଖିବା। ଦେଖ, ହାତୀ ମାନିଲା ଏଣ୍ଡୁଅ କଥା। ହାତୀ ଦେଖିଛ ପିଲାମାନେ? ଦେଖ ଚିତ୍ରରେ ଅଛି, ଏଇଟା ଦେଖ ହାତୀ ଆଉ ଏଣ୍ଡୁଅ ଦେଖ ଏପଟେ ଏଣ୍ଡୁଅ। ହାତୀ ଏତେ ବଡ଼ ଜୀବଟି, ଏଣ୍ଡୁଅ ଏତେ ଛୋଟ ଜୀବଟି। କେମିତି ଏତେ ବଡ଼ ହାତୀ ଭଳିଆ ଜୀବ ଛୋଟ ଜୀବ ବା ଏଣ୍ଡୁଅ କଥା କେମିତି ମାନିଲା ଦେଖିବା। ଆସ ତେବେ ଆମେ ପାଠ ନମ୍ବର 6କୁ ପଢ଼ିକି ଆବୃତ୍ତି କରି ଦେଖିବା କେମିତି ଏଣ୍ଡୁଅ ବିରାଟ ବଡ଼ ହାତୀ କଥା ମାନିଛି। ଦେଖ ପିଲାମାନେ, ମୁଁ ଆବୃତ୍ତି କରୁଛି, ମୋ ସହିତ ତୁମେମାନେ ସମସ୍ତେ ଆବୃତ୍ତି କରିବ। ଦେଖ, ପ୍ରଥମରୁ ହାତୀ ଆସୁଥିଲା ସୁଣ୍ଡ ହଲାଇ, ମେଣ୍ଢା ପଲ ଦେଖି ଗଲା ପଳାଇ। ଚିତ୍ର ଦେଖ ପିଲାମାନେ, ହାତୀ କ'ଣ କଲା ନା ସୁଣ୍ଡ ହଲେଇକି ଆସୁଥିଲା, ତାକୁ ଦେଖି ମେଣ୍ଢା ପଲ ମାନେ ଭୟରେ ଦୌଡ଼ି ପଳାଉଛନ୍ତି। ତାପରେ ଦେଖିବା, ନଈରେ ପଶିଲା ହାତୀ, ସୁଣ୍ଡରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ତାପରେ କ'ଣ କଲା ନା ହାତୀଟି ନଈ ଭିତରେ ପଶିଗଲା ଏବଂ ତାପରେ କ'ଣ କଲା ନା ତା ସୁଣ୍ଡରେ ପିଚିକାରି ମାରି ପାଣି ଖେଳେ ଗଲା ମାତି। ଦେଖ ପାଣି କେମିତି ତା ସୁଣ୍ଡରେ ନେଇକି ଚାରିକଡ଼ ଫିଙ୍ଗୁଛି, ସେ ଗାଧେଇବା ଭଳିଆ ହେଉଛି। ଦେଖ ଚିତ୍ର ଦେଖ ପିଲାମାନେ, ଦେଖିଲ? ଆଉ ଥରେ ଆବୃତ୍ତି କରୁଛି। ଦେଖ, ହାତୀ ଆସୁଥିଲା ସୁଣ୍ଡ ହଲାଇ, ମେଣ୍ଢା ପଲ ଦେଖି ଗଲା ପଳାଇ। ତାପରେ ନଈରେ ପଶିଲା ହାତୀ, ସୁଣ୍ଡରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ତାପରେ କ'ଣ ଘଟଣା ଘଟିଛି ଦେଖିବା। ବୁଝିପାରିଲ ଏତକଟା ପିଲାମାନେ? ଦେଖ, ହାତୀ ଗୋଟେ ଥିଲା ନା, ହାତୀ ନଈରେ ଗାଧେଇବା ପାଇଁ ଆସୁଥିଲା, ତାକୁ ଦେଖି ମେଣ୍ଢା ପଲ ମାନେ ଭୟରେ ଦୌଡ଼ି ପଳେଇଲେ। ତାପରେ ହାତୀ କ'ଣ କଲା ନା ତା ସୁଣ୍ଡରେ ପାଣି ପିଚକାରି ମାରି ଚାରିକଡ଼ ପାଣି ଛିଞ୍ଚି ଖେଳିଲା ବା ପାଣି ଖେଳିଲା। ତାପରେ ପର ଚିତ୍ରକୁ ଦେଖିବା, କ'ଣ ହେଇଛି ନା ଏଣ୍ଡୁଅ ଗୋଟେ ହାତୀକୁ ଅନେଇଛି, ହାତୀଟି ପାଣିରେ ପଶେଇଛି। କ'ଣ ଲେଖା ହେଇଛି ପଦ ଗୁଡ଼ିକୁ ଆବୃତ୍ତି କରିବା। ଦେଖିବା, ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି। କ'ଣ କଲା ନା ହାତୀର ଖେଳକୁ, ଯେ ହାତୀ ପିଚକାରି ମାରି ପାଣି ଖେଳ ଖେଳୁଥିଲା, ତାକୁ ଦେଖି ଏଣ୍ଡୁଅ କ'ଣ କହିଲା? ତରାଟି ଆଖି ବା ଆଖି ଦେଖେଇକି କହିଲା। କ'ଣ କହିଲା ନା ଅସନା କରୁଛ ପାଣି। ଅସନା ମାନେ କାଦୁଅ କରୁଛ ପାଣି। ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ନା କ'ଣ? ତ ପାଣି ଅସନା କଲେ କେମିତି ବିପଦକୁ ଡାକୁଛି ଦେଖିବା। ପାଣି କାଦୁଅ କଲେ ଯେ ଜୀବମାନେ ସେଠି ଗାଧଉଛନ୍ତି ତାଙ୍କର କ'ଣ ଅସୁବିଧା ହେଉଛି, ତା ପର ପଦରେ ଦେଖିବା। ଦେଖ, ସୁଣ୍ଡକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ। ତାପରେ କ'ଣ ହେଇଛି ନା ଏଣ୍ଡୁଅ କଥା ଶୁଣି ହାତୀ ଫଟକି ଉଠିଗଲା, ନଈରୁ ଉଠିଗଲା ପରେ ଏଣ୍ଡୁଅକୁ ଚାହିଁ କହିଲା, କ'ଣ କହିଲ ଭାଇ? ମୁଁ ତ ମୋର ଗାଧଉଛି, ପାଣି ପିଚକାରି ମାରୁଛି, ପାଣି ଖେଳ ଖେଳୁଛି, ମୋର ତ ମୁଁ ଖେଳୁଛି, ସମସ୍ତଙ୍କ ଜୀବନକୁ ବିପଦ କିପରି ମୁଁ ଡାକି ଆଣୁଛି। ତାପରେ କ'ଣ ହେଇଛି ନା ଦେଖିବା, ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। କ'ଣ କହିଲା ଆଉ ଥରେ? ଦେଖ, ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ତାପରେ କ'ଣ କହିଲା ନା ଦେଖ, ଯଦି ତୁମେ ପାଣିକୁ ଗଡ଼ିଆ କରିବ, ଗଡ଼ିଆ କଲା ପରେ ଏହି ପାଣିରେ ଯେଉଁମାନେ ଗାଧେଇବେ ସେମାନଙ୍କୁ କ'ଣ ହେବ ନା ଜ୍ୱର ହେବ, ଝାଡ଼ା ହେବ, କାଛୁ କୁଣ୍ଡିଆ ରୋଗରେ ଲୋକେ
ବଲ ବଲ ହବ। এই ଚିତ୍ରକୁ ଦେଖ, ପିଲାଟି କ'ଣ କରୁଛି ନା ତା ବାମ ହାତରେ କୁଣ୍ଡେଇ ହେଉଛି। କ'ଣ କୁଣ୍ଡେଇ ହେଉଛି ନା ଏଇ ଯେ କଳା କଳା ଦାଗ ଦେଖାଯାଉଛି ଏଗୁଡ଼ିକ ସବୁ କାଛୁ କୁଣ୍ଡିଆ। ଇଏ କ'ଣ କରିଥିଲା ନା କାଦୁଅ ଦୂଷିତ ଜଳରେ ଗାଧୋଉଥିଲା, ତେଣୁ ତାକୁ କାଛୁ କୁଣ୍ଡିଆ ଧରିଛି। ତାପର ପଦକୁ ଯିବା। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା। କ'ଣ କହିଲା ଆଉ ଥରେ ଦେଖ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ। ହାତୀ କ'ଣ କଲା? ମୁଣ୍ଡକୁ ହଲେଇଲା। ତାପରେ କ'ଣ କହିଲା? ଏଣ୍ଡୁଅ ଭାଇ ତୁ ମୋହର ସାଥୀ। ସେ କହୁଛି ମୋର ସାଙ୍ଗ ତୁ, ମାନୁଛି ତୋହର କଥା, ତୋ କଥା ମୁଁ ମାନୁଛି, ସାନ ଦେହ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା। କହୁଛି ମୋଠୁ ସିନା ତୁ ବହୁତ ସାନ, କିନ୍ତୁ ତୋ ମୁଣ୍ଡରେ ମୋ ଠାରୁ ବଡ଼ ବଡ଼ କଥା ସାଇତି ରଖିଅଛୁ। ପିଲାମାନେ, ଏହା ଥିଲା ଆମର 6 ନମ୍ବର ପାଠ ବା ପାଠ 6। ୟା ପର ଅଧ୍ୟାୟରେ ଆମେ ଏହାର ବା ୟା ପର ଶ୍ରେଣୀରେ ପର ପିରିୟଡ଼ରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ଏବଂ ତୁମର ଗୃହ କାର୍ଯ୍ୟ ଗୁଡ଼ିକ ହେଲା ସମସ୍ତେ ଏହି ବିଷୟଟିକୁ 5 ଥର ଲେଖାଏଁ ପଢ଼ିବ ଏବଂ ଥରେ ଖାତାରେ ଲେଖିବ। ଧନ୍ୟବାଦ।